ଅଧ ଅଧମୁଖ ବିରାସନର ଚତୁର୍ଥ ଭାଗ କରିବା, ଦୁଇ ହାତକୁ ଚେୟାରର ଶେଷ ଭାଗରେ ରଖିବା ଏବଂ ମୁଣ୍ଡକୁ ରଖିବା, ସିଧା କରିବା, ପରିବର୍ତ୍ତନକୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ତିରିଶ ସେକେଣ୍ଡରୁ ଏକ ମିନିଟ୍ ପର୍ଯ୍ୟନ୍ତ ଏହି ଅଭ୍ୟାସରେ ରହିବା। କାନ୍ଧ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କୋହଣୀକୁ ବାଙ୍କିବା ନାହିଁ, ସିଧା ରଖିବା। ଧୀରେ ଧୀରେ ବିଶ୍ରାମ କରିବା। କାନ୍ଧକୁ ଉଠିଲା ଛାଡ଼ିଦେବା, ପରିବର୍ତ୍ତନକୁ ଅନୁଭବ କରିବା। ହସ ହସ ମୁହଁ, ଅଧ ଅଧମୁଖ ବିରାସନର ପଞ୍ଚମ ଭାଗକୁ ଅଭ୍ୟାସ କରିବା। ଚେୟାର ପାଖକୁ ଯିବା ଏବଂ କୋହଣୀକୁ ଚେୟାର ଉପରେ ଚେୟାର ଶେଷ ଭାଗରେ ଭରାଦେବା ଏବଂ ଚିନ୍ ବା ଥୋଡ଼ିକୁ ଚେୟାର ଶେଷ ଭାଗରେ ଲଗାଇବା। ଏହି ଅବସ୍ଥାରେ କିଛି ସମୟ ରହିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଏହି ଅଭ୍ୟାସକୁ ମଧ୍ୟ ସୁଖାସନରେ କରାଯାଇପାରେ। ବିଶୁ ଭାଇ ସୁଖାସନରେ କେମିତି କରାଯାଏ ଦେଖନ୍ତୁ। ପୁଣି ଆମେ ବିଶ୍ରାମ କରିବା ଏବଂ ପରିବର୍ତ୍ତନକୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ନେବା ଏବଂ ଓମକାର ଉଚ୍ଚାରଣ କରିବା। ବର୍ତ୍ତମାନ ଦୁଇ କାନ୍ଧକୁ ସହଜ କରିବା ପାଇଁ କାନ୍ଧକୁ ଉପରକୁ ଉଠାଇବା ଏବଂ ତଳକୁ ଛାଡ଼ିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ। ଢିଲା ଛାଡ଼ିଦେବା, ବିଶ୍ରାମ କରିବା। ଅଧ ଅଧମୁଖ ବିରାସନର ଛଅ ଅଭ୍ୟାସକୁ କରିବା। ପୁଣି କୋହଣୀକୁ ଚେୟାରର ଶେଷ ଭାଗରେ ରଖିବା, ଥୋଡ଼ିକୁ ଚେୟାର ଶେଷ ଭାଗରେ ରଖିବା ଏବଂ ଆମେ ଦୁଇ ହାତକୁ ମେରୁଦଣ୍ଡର ମଝା ମଝିକୁ ରଖିବା। ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା, ପରିବର୍ତ୍ତନକୁ ଅନୁଭବ କରିବା। ପୁଣି ଆମେ ବଜ୍ରାସନ ବା ସୁଖାସନରେ ବିଶ୍ରାମ ନେବା, କାନ୍ଧକୁ ଢିଲା ଛାଡ଼ିଦେବା। ବର୍ତ୍ତମାନ ଆମେ କାନ୍ଧକୁ ଘଣ୍ଟା କଣ୍ଟା ଦିଗରେ, ଘଣ୍ଟା କଣ୍ଟା ବିପରୀତ ଦିଗରେ ଘୁରାଇବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ବିପରୀତ ଦିଗରେ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ବିଶ୍ରାମ କରିବା। ବର୍ତ୍ତମାନ ଅଧ ଅଧମୁଖ ବିରାସନର ସପ୍ତମ ଭାଗକୁ କରିବା। ଥୋଡ଼ିକୁ ଚେୟାର ଶେଷ ଭାଗ ରଖିବା, ଦୁଇ ହାତକୁ ପଛକୁ ନେବା ଏବଂ ଉପରକୁ ଉଠାଇବା। କାନ୍ଧରେ ବେକରେ ହେଉଥିବା ପରିବର୍ତ୍ତନକୁ ଦେଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଧୀରେ ଧୀରେ ବଜ୍ରାସନ ବା ସୁଖାସନରେ ବସିବା, କାନ୍ଧକୁ ଉଠିଲା ଛାଡ଼ିଦେବା, ଏକ ଦୀର୍ଘ ଶ୍ୱାସ ନେବା, ଓମକାରର ଉଚ୍ଚାରଣ କରିବା।
ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।